ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ଜିତିଛନ୍ତି ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀ ଏବଂ ତାଙ୍କ ପତ୍ନୀ ଆମେରିକାର ଇଷ୍ଟର ଡୁପ୍ଲୋ। ଉଭୟଙ୍କର ରହିଛି ଓଡ଼ିଶା କନେକ୍ସନ। ଅର୍ଥନୀତିର ବିକାଶ ଓ ଦାରିଦ୍ର୍ୟ ଦୂରୀକରଣ ଉପରେ ଉଭୟ ବହୁ ଗବେଷଣା କରିଛନ୍ତି। ଏହି ଗବେଷଣା ପାଇଁ ସେମାନେ ବାରମ୍ବାର ଓଡ଼ିଶା ବି ଆସିଛନ୍ତି। ନୋବେଲ ବିଜେତା ଆମେରିକୀୟ ଦମ୍ପତିଙ୍କ ଓଡ଼ିଶା କନେକ୍ସନ। ଦାରିଦ୍ର୍ୟ ଉପରେ ସର୍ଭେ ପାଇଁ ବାରମ୍ବାର ଓଡ଼ିଶା ଆସିଥିଲେ ନୋବେଲ ବିଜେତା ଦମ୍ପତି ଅଭିଜିତ ବାନାର୍ଜୀ ଓ ତାଙ୍କ ପତ୍ନୀ ଇଷ୍ଟର ଡୁପ୍ଲୋ। 2019 ପାଇଁ ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ଜିତିଛନ୍ତି ଏହି ଦମ୍ପତି। ଅର୍ଥନୀତିର ବିକାଶ ଓ ଦାରିଦ୍ର୍ୟ ଦୂରୀକରଣ ଉପରେ ଉଭୟ କରିଛନ୍ତି ଅନେକ ଗବେଷଣା। ଅଭିଜିତ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଦୀର୍ଘ ବର୍ଷରୁ ଲଢ଼େଇ କରିଆସୁଥିବା ଏହି ଦମ୍ପତି ଓଡ଼ିଶାରେ ସର୍ଭେ କରିଥିଲେ। ଗତ 2006 ଅର୍ଥନୈତିଜ୍ଞ ମିଚେଲ ଗ୍ରୀନଷ୍ଟୋନ୍ଙ୍କ ସହ ମିଶି ଡୁପ୍ଲୋ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସର୍ଭେ କରିଥିଲେ। ଗଞ୍ଜାମ ମହୁଡ଼ାଠାରେ ରହିଥିବା ଗ୍ରାମ ବିକାଶକୁ ଚାରିଥର ଆସିଥିଲେ ଡୁପ୍ଲୋ। ତାଙ୍କ ଦ୍ୱାରା ରଚିତ ପୁସ୍ତକ ପୋର୍ ଇକୋନୋମିରେ ମଧ୍ୟ ଗ୍ରାମ ବିକାଶର ବିଭିନ୍ନ କାର୍ଯ୍ୟ ନେଇ ଉଲ୍ଲେଖ ରହିଛି। ଡୁପ୍ଲୋ ଆଉ ଅଭିଜିତ ସେମାନେ ଏଟା ସମ୍ଭବ ହେଇପାରୁଛି କି ତା ବୁଝିବାକୁ ଏଇଠି ପ୍ରଥମେ ଆସିଲା। ତାପରେ ଫର୍ଦର ସେମାନେ ସ୍ମୋକ୍ଲେସ୍ ଚୁଲା, ରିନ୍ୟୁଏବଲ୍ ଏନର୍ଜି ଆଉ ଆୱର ଓନ୍ ୱାର୍କିଂ ଏସବୁ ଦେଖିବାକୁ ବହୁତ ଥର ଆସିଛି। ଆଉ ସେମାନେ ବି ଗୋଟେ ଷ୍ଟଡି କଲେ ଆମର ୱାଟର ଆଣ୍ଡ ସାନିଟେସନ ଗୋଟେ ଏଭାଲ୍ୟୁଏସନ କଲେ। ଗଞ୍ଜାମ ଗଜପତି ଜିଲ୍ଲାର 40 ଗାଁର 2357 ଘରକୁ ନେଇ ସର୍ଭେ କରାଯାଇଥିଲା। 2008 ଅଗଷ୍ଟ 9 ତାରିଖରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଇକୋନୋମିକ୍ ଏବଂ ପଲିଟିକାଲ୍ ସାପ୍ତାହିକରେ ପ୍ରକାଶ ପାଇଥିଲା ଏହି ରିପୋର୍ଟ, ଯେଉଁଥିରେ ଘରୋଇ ଚୁଲା ପାଇଁ ଶ୍ୱାସଜନିତ ରୋଗ ବଢ଼ୁଥିବା ଜଣାପଡ଼ିଥିଲା। ଗରିବୀ କାରଣରୁ ଲୋକେ ପାରମ୍ପରିକ ଚୁଲା ଏବଂ ଷ୍ଟୋଭ୍ ବ୍ୟବହାର କରୁଥିବାରୁ ଏପରି ଘଟିଥିବା ସର୍ଭେରୁ ଜଣାପଡ଼ିଥିଲା। ସମସ୍ତେ ଗାଁ ଗହଳିରେ କାଠରେ କାଠ ଜାଳୁଥିଲେ। ସୋ ଆମେ କହିଲୁ ସେ କାଠ ଜାଳିବାକୁ ପଡ଼ିବ, ଅନ୍ୟ କିଛି ଅଲ୍ଟରନେଟିଭ୍ ନାହିଁ, କିନ୍ତୁ ୱି କ୍ୟାନ୍ ଡିକ୍ରିଜ୍ ଦି ଆମାଉଣ୍ଟ ଅଫ୍ ୱୁଡ଼୍ କନ୍ସ୍ୟୁମ୍ଡ ବାଇ ଆଟ୍ ଲିଷ୍ଟ 40%। ପୋର୍ ଇକୋନୋମିକ୍ସ ନାମକ ଏକ ପୁସ୍ତକରେ ଏସବୁ ତଥ୍ୟ ପ୍ରକାଶ ପାଇଥିଲା, ଯେଉଁଥିରେ ଗରିବୀର ସ୍ଥିତି ଏବଂ ଏହାର ନିରାକରଣ ଉପରେ ଲେଖାଯାଇଥିଲା। ଇଷ୍ଟର ଡୁପ୍ଲୋ ମଧ୍ୟ ନିଜର ଗ୍ରାଉଣ୍ଡ ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।